त्रिकोणीय प्रेम रु छात्र निखोज होइथिबा अभिजोग। आनंदपुर उपखंड रामचंद्रपुर थाना करड़ापाल ग्रामर ऋषिकेश नायकों पुत्र संग्राम केशरी नायक एससीबी मेडिकल कॉलेज रे लैबोरेटरी टेक्नीशियन भाव अध्ययन करुथिले। गत अगस्त 15 तारीख दिन दुईटा बेले संग्राम साइकिल रे रूम्रु केवाड़े पलाई जाइथिबा रूम्रो सांग माने संग्राम को परिवार लोकों को खबर देथिले। ऋषिकेश नायक करड़ापाल अगस्त 15 तारीख 3टा बारे मु पुआ पाक को फोन गुली फोन उठला दी तापरे संध्या बेलू जानी जे से रूम को फेरी ना बहुत खोजा खोज कले तापरे सांग माने तक जाए मंगलवार थाना ने दे बोले मिसिंग केस दे से रखिले तापरे पहले तंग गाड़िया ना ले नहीं रखियो तापरे मु सकाळ तापर न जाई पहुंचले एफआईआर देले देला परे से माने बहुत खोजा खोज कले तथापि ସେମାନେ ହାଲକେଇ କରୁଛନ୍ତି। ମଙ୍ଗଳବାର ଥାନାରେ ମିସିଂ କେସ୍ ନମ୍ବର 041 ହେଇଛି। ସେମାନେ କିଛି ଷ୍ଟେପ୍ ବି ନେଉନାହାନ୍ତି, ହାଲକେଇକି ନେଉଛନ୍ତି। ଆଉ ତେଣୁ ଆମେ ଭାବୁଛୁ ତାକୁ ଗୋଟେ କିଡ଼ନାପିଂ କିଛି ହେଇଛି। ଆଜିକାଲିକା ଟ୍ରାଙ୍ଗଲ୍ ଲଭ୍ କି ଟିନ୍ ଏଜ୍ର ପିଲାମାନେ କିଛି କରିଥାଇପାରନ୍ତି, ସେଟା ହେଇପାରେ। କିମ୍ବା ସିଏ ଭଲ ରୋଜଗାର କରୁଛି କି ଇଏ କରୁଛି, ସାଙ୍ଗମାନେ ବି ତାକୁ ଇର୍ଷାରେ ବି କିଡ଼ନାପ୍ ସେମିତି କିଛି ବି ହେଇପାରେ। ଏସବୁ ଜିନିଷ ହେଇପାରେ, ସେମିତି କିଛି କହିନି ଇଏ ନାହିଁ। କିନ୍ତୁ ଆମେ ତା କଲ୍ରେ କରୁଛୁ ଜାଣିଲୁ ଯେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ବି ପୁରୁଣା ଆଉ ଗୋଟେ ପିଲାକୁ ଭଲ ପାଉଥିଲା, ଯେଉଁଟାକି 5 ବର୍ଷ ହେଲାଣି। ତେଣୁ ଆମେ ଅନୁମାନ କରୁଛୁ ସେ ପିଲା ବି ଚାହୁଁନଥିଲା ଯେ ଏ ପିଲା ସେ ଝିଅ ସାଙ୍ଗରେ କଥା ହେବ ବୋଲି। ତେଣୁ ହୁଏତ ସିଏ ମିଶିକି ଆକୁ ବି କିଡ଼ନାପ୍ କରିଦେଇପାରିଥାନ୍ତି। ପରଦିନ ସକାଳୁ ମଙ୍ଗଳାବାଗ ଥାନାରେ ପୁତ୍ର ନିଖୋଜ ଥିବା ସଂଗ୍ରାମଙ୍କ ବାପା ଋଷିକେଶ ନାୟକ ଲିଖିତ ଅଭିଯୋଗ କରିଥିଲେ। ଅଗଷ୍ଟ 15 ତାରିଖ ରାତି 9ଟା ସମୟରେ ଜୋବ୍ରା ନିକଟ ଅଞ୍ଚଳରୁ ସଂଗ୍ରାମଙ୍କ ରୁମ୍ ସାଙ୍ଗମାନେ ସଂଗ୍ରାମଙ୍କ ସାଇକେଲ ଏବଂ ଜୋତା ପାଇଥିଲେ। ପରଦିନ ଖବର ପାଇ ଦମକଳ ବାହିନୀ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସଂଗ୍ରାମଙ୍କ ପତ୍ତା ମିଳିନାହିଁ। ସଂଗ୍ରାମ ରଶ୍ମି ନାମକ ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରୁଥିବା କଥା ପରିବାର ଲୋକଙ୍କୁ ଜଣାଇଥିଲେ। ସେହି ଯୁବତୀ ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ, ଏହି କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ସଂଗ୍ରାମଙ୍କ ମା କହିଛନ୍ତି। ଆଜ୍ଞା, ମୁଁ ଯେତେବେଳେ ଫୋନ୍ କଲି ଆମ ପୁଅ ପାଖକୁ, ଆମ ପୁଅ ତାର ଉଠେଇଲାନି ଆଉ ତା ସାଙ୍ଗ ପିଲାରେ ଉଠେଇଥିଲା। ସେ କହିଲେ ମୁଁ ଆମ ପୁଅ ଯାଇଛି କି କହିଲା, ମୁଁ ପାଉନୁ ଦୁଇଟା ବେଳଠୁ କୁଆଡ଼େ ଯାଇଛି। ତାପରେ ମୁଁ ଫୋନ୍ କରିନି, ଯେଉଁ ପୁଣି ପୁଣି ତା ଘଣ୍ଟା ପରେ ଫୋନ୍ କରିନି, ମାନେ କୁଆଡ଼େ କହିଲେ ତା ସାଙ୍ଗ ପିଲା ବେଳକୁ ଯାଇଥିବୁ, କ'ଣ ଦେଖା ଖୋଜୁଛୁ ଆମେ ପାଉନୁ ଖୋଜୁ। ତାପରେ ପୁଣି ଘଣ୍ଟେ ପରେ ଫୋନ୍ କଲା ବେଳକୁ ମୁଁ କହିଲି ଆପଣ ପାଇଲ ନା ଆମ ପୁଅଟାକୁ, କହିଲେ ନା ଆମେ କିଛି ପାଉନୁ ସନ୍ଧାନ ଆଉ ଖୋଜୁଛୁ। ତାପରେ ତା ଘଣ୍ଟା ପରେ କହିଲି ଆମେ ଫୋନ୍ ଯେଉଁ ପୋଲ ପାଖରେ ସାଇକେଲଟା ପାଇନୁ, ପୁଣି କି ପୁଣି ଘଣ୍ଟା ପରେ ଫୋନ୍ କଲି ମୁଁ, ମାନେ ପାଇଲ ନା କ'ଣ। ତାପରେ ଘଣ୍ଟେ ସେତେବେଳେ 10:30 ହେଲାଣି, କହିଲେ ଆମେ ମାଉସୀ ଆଉ ତା ଚପଲ ଗୁଡ଼ା ଆମେ ପାଇନୁ ପୋଲ ପାଖରୁ, ଆଉ ଅଙ୍କଲକୁ କୁହ ଆସିବେ ଯେ ମୁଁ ରାତିଟାରେ କ'ଣ କରିବେ, କହିଲେ ସକାଳୁ ଯାହା କରିବେ ଗଲେନି ରାତିରେ। ସିଏ ଆମ ପୁଅ ତାର ଯେଉଁ 4-5 ମାସ ତଳେ ମୋ ପାଖକୁ ଯେଉଁ ଆସିଥିଲା ଆମ ଘରକୁ, କହିଲା ମା ଲୋ ନେଲ ମା ତୋ ବୋଉ ସାଙ୍ଗରେ କଥା ହେବୁ। ମୁଁ କହିନି କ'ଣ, ମୁଁ ତାକୁ ସାଙ୍ଗେ ସାଙ୍ଗେ ସେ ଝିଅଟାକୁ ପଚାରିଦେନି, ମୁଁ ତମ ଡେଟ୍ରେ ବାତ କରିଦେବୁ ତମ ଟାଇଟେଲ କ'ଣ, ଆରେ ମୁଁ କ'ଣ କଥା ହେବି, ମୁଁ କିଛି କହିନି ମୋର ରଖିଦେନି। ସିଏ ତାର କଥା ହେଲା, ମୁଁ ତାକୁ ସବୁବେଳେ ବି ମନା କରେନି, ସେ ତୋଠୁ ବଡ଼ ତୁ ତା ସହିତ କଥା ହେନା କି ଯେଉଁ ମିଶିନା ତା ସହିତ ଆମ ବାହାଘର କରିବାନି, ସେ ଆମ ଜାତିର ନୁହେଁ। ତା'ପରେ ସିଏ ପୁଅ ପିଲା ସିଏ ମୁଁ କ'ଣ କହିମି ତାକୁ, କିଛି କହିନି। ସିଏ କିନ୍ତୁ ସବୁବେଳେ ସେ ଝିଅଟା ସହିତ କଥା ହୁଏ, ସନ୍ଦେହ କରୁଛି ସେ ଝିଅଟା କ'ଣ କରିଥିବ ଯଦି କ'ଣ, ସେଇଥିପାଇଁ ସେ ଯଦି ଆଉ କେଉଁ ପିଲାକୁ ହାତ କରିକି ରଖିକି କ'ଣ କରିଥିବ କି କ'ଣ। ବର୍ତ୍ତମାନ ସେ କହୁଛି ସେ ଝିଅଟା କିନ୍ତୁ ସେ ଝିଅ ସହିତ ସବୁବେଳେ କଥା ହୁଏ, ସବୁବେଳେ ଫୋନ୍ରେ ଏଠି ଘରକୁ ଆସିନି ଫୋନ୍ରେ କଥା ହେବ, ଭିଡ଼ିଓ କଲ୍ କରିକି ଦେଖେଇବ ମତେ କହିବ ଦେଖେ, କିନ୍ତୁ ଏଇନେ ସେଇନେ ସେ ଝିଅଟା ଯାଏ ମଙ୍ଗୁନି, କହୁଛି ମୁଁ ହେଉଛି ତା ସହିତ କଥା ହୁଏନି କି ଇଏ କରେନି। ଏତକ ମୋର ମନେ ନାହିଁ, ସେ କହିଥିଲା ସେ 5-6 ମାସ ତଳେ ହେଇନା ନୁହେଁ। ଅନ୍ୟପକ୍ଷରେ ପୋଲିସ ସଂଗ୍ରାମଙ୍କ ଫୋନ୍କୁ କଲ୍ ଯାଞ୍ଚ କରି ସଂଗ୍ରାମଙ୍କ 3 ଜଣ ସାଙ୍ଗ ଏବଂ ସେହି ଯୁବତୀଙ୍କୁ ପଚରା ଉଚରା କଲେ ସଂଗ୍ରାମଙ୍କ ପତା ମିଳିପାରିବ ବୋଲି ପରିବାର ଲୋକେ କହିଛନ୍ତି। ପିତୋଷ ନାୟକ ଘର କରଡ଼ାପାଳ ବାତୋ ପଞ୍ଚାୟତ। ଆଜ୍ଞା, ପୁଅଟି 15 ତାରିଖ ଦିନ 2ଟା ବେଳୁ ମେସ୍ ପିଲା କହିବା ଅନୁସାରେ ମିସିଂ ହେଇଛି। 16 ତାରିଖରେ FIR କରାଯାଇଛି ଆମର ମଙ୍ଗଳାବାଗ ଥାନାରେ।
किंतु पुलिस तदंतर आज पर्यंत किछि जाना पड़नी आमर संदेह तांकर रूममेट पिला तीन जन सत्य बोली गोटे पिला फुल लिंक अच्छे आमर जाना पड़ी तार गोटे गर्लफ्रेंड थी आम जहाँ शुणा को पाचु ता कॉल हिस्ट्री रेकर्ड बाहर ता ना रश्मि सी एसबी रे जीएनएम सेकेंड इयर कर फुल संदेह कौन किडनैपिंग कर एफआईआर दवापर खोजाखोजी कले सब थाना को ये कले कि ये कॉल हिस्ट्री बाहर करके आपरे कि आक्शन नौना नेला मैंने निश्चित तार क्लू बाहर कॉल हिस्ट्री क्या सहित कॉल कर डाकी पिला मैंने से घर फोन कले से दिन 15 तारीख सतटा बेले कहे दीटा बेल जाए आसीना एम नौटा बेले कमी पाइले पिला मैंने सैकेल ब्यारेज अच्छी बोलिया तेणु पिलामर फुल सन्देह से मैंने किडनैपिंग करी सुइसाइड केस्र व्याख्या दौरान आनंदपुर प्रभाती साहू रिपोर्ट जागृति लाइव मीडिया।